ଏମଡିଏଚ୍ ମସଲା ମାଲିକ ମହାଶୟ ଧର୍ମପାଳ ଗୁଲାଟିଙ୍କ ପରଲୋକ ଘଟିଛି। ଦେହାନ୍ତ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦିଲ୍ଲୀ ଚନନ ଦେବୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଧର୍ମପାଳ। ଅନେକ ଦିନ ଧରି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଆଉ ଆଜି ତାଙ୍କର ପରଲୋକ ଘଟିଛି। ଧର୍ମପାଳଙ୍କ ବିୟୋଗରେ ସାରା ବାଣିଜ୍ୟ ବଜାରରେ ଶୋକର ଛାୟା ଖେଳିଯାଇଛି। ଧର୍ମପାଳ ହେଉଛନ୍ତି ଭାରତର ଜଣେ ନାମକରା ବ୍ୟବସାୟୀ, ଯିଏକି ମାତ୍ର ପଞ୍ଚମ ପାଠ ପଢ଼ି ନିଜ କମ୍ପାନୀକୁ ଏକ ସ୍ତରକୁ ନେଇପାରିଥିଲେ। 27 ମାର୍ଚ୍ଚ 1923 ସିଆଲକୋଟ ଏବେର ପାକିସ୍ତାନରେ ଅଛି, ସେଇଠି ଜନ୍ମ ହୋଇଥିଲେ ଧର୍ମପାଳ।